ଏଇଟା ପହଲା ଫାର୍ଷ୍ଟ ଟାଇମ୍ ଦେଖୁଛେ ଏ ତିନି ମାସ ଭିତରେ ସମଲେଇଗୁଡ଼ିକି ଆଉଛେ ଏଇଟା ହଁ ଭଲ ଲାଗ୍ଲା ବହୁତ ଶାନ୍ତି ଟିକେ ଲାଗ୍ଲା ଶରତ ପୂର୍ଣ୍ଣିମା ଦିନେ ମାଆଙ୍କ ଝଣ୍ଡା ନୂଆ ଚେଞ୍ଜ ହୁଏ ଓ ମାଆଙ୍କ ଭୋଗ ଲାଗେ ମହାଆଳତି ହୁଏ ଜୟ ମା ସମଲେଶ୍ୱରୀ ହଁ ଅତି ଅତି ଭଲ ଲାଗିଲା ଲୋକ ଭିଡ଼ ବି ହେଲେ ଆଉ ମାଆଙ୍କ ଦର୍ଶନ ପାଇଁ ଲାଇନ୍ରେ ବି ଲାଗିଲେ ମୋତେ ଦେଢ଼ ଘଣ୍ଟା ହେଲାଣି ଦେଢ଼ ଘଣ୍ଟା ସାଢ଼େ ସାତରୁ ଆସିଥିଲି ନ ବଜିଲାନି ଆଉ ଅଧା ଘଣ୍ଟା ଆଉ ହଁ ଭଲ ଲାଗିଲେ ଆମେ ତ ଏଇଠି ରହୁଛୁ ତମେ ସବୁ ବର୍ଷ ଦେଖୁ ଯାଏ ମୋ ସମଲେଶ୍ୱରୀ ଆମର ଘରେ ନୁହେଁ ମନ୍ଦିର ପାଖେ ହିଁ ଆମେ ଆମେ ଏନର ହିଁ ବାସିନ୍ଦା ହଉ ଆକ୍ଚୁଆଲିରେ ଆମେ ତ ବିହା ହେଇଗଲୁ ନା କଟକରେ ରହିଛୁ ହେଲେ ଆମେ ସବୁ ବର୍ଷ ଏନକେ ଆସିଛୁ କାହିଁକି ମାଆଙ୍କର ପାଖେ ଆମେ ବଢ଼ିଛୁ ପଲିଛୁ ତ ଆମେ ଜନମ କରମ ସବୁ ଏନୁ ତ ଆମେ ବହୁତ ବିଲିଭ କରୁଛୁ ମା ଅଛନ୍ ଆମର ପାଖେ ଆମକୁ ଦେଖୁଛନ୍ ତ ସେ ଧ୍ୱଜାର ଗୋଟେ ଅଲଗା ହିଁ ମହତ୍ତ୍ୱ ଅଛି କି ଆମେ ବିଲିଭ କରୁଛୁ ତାଙ୍କୁ ଟିକେ ବି ପାଇଲେ ଆମେ ରଖ୍ସୁ ଆମର ପାଖେ କି ସେଇଟା ଗୋଟେ ଶକ୍ତି ଅଛେ ମାଆଙ୍କର କି ଆମର ଦୀପା ଭଲ ରହିବା ଆମର ଛୁଆମାନଙ୍କର ଆମର ମାନଙ୍କର ଆମର ସାଙ୍ଗେ ମା ଅଛନ୍ ସବୁବେଳେ ଆମେ ଆମର ବିଲିଭ ଅଛେ ସେ ଜିନିଷରେ ହେଥିଲେ ଆମେ ଆସୁ ସବୁ ବର୍ଷ ମାଆଙ୍କେ ଦେଖି ଏଇଥର ବହୁତ ଖୁସି ଲାଗୁଛି ଆମେ ଆସି ନାଇଁ ପାରିଥିଲୁ ଦୁଇ ବର୍ଷ ହେଲା ଯେହେତୁ ନାଇଁ ହେଇଥାଏ ବାହାରୁ ଦର୍ଶନ କରିକି ପଲେଇଥିଲୁ ହେଲେ ଏ ବର୍ଷ ବହୁତ ଭଲ ଲାଗୁଛେ ଦଶହରାରେ ଆସିକି ଆଉ ଏଇଟା ଦେଖବାର ଲାଗି ରହିଛୁ ଖାଲି ଯେହେତୁ ଆମେ ପଲେଇଥିଲୁ ଲେକିନ୍ ଆମେ ରହୁଛୁ ଖାଲି ଏ ମାଆଙ୍କର ପୁନିରେ ଦେଖବାର ଲାଗି ତାଙ୍କର ଧ୍ୱଜା ଚେଞ୍ଜ ହେବା ବୋଲି ଦେଖବାର ଲାଗି